ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା। ଏଇଟା ହେଉଛି ଆମର ସମାପନ ଦିବସ, ଯେହେତୁ ଆମର ଗତ 6 ତାରିଖରୁ ଆରମ୍ଭ ହୋଇଥିଲା ଆମ ନବରଙ୍ଗପୁର ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆମର 13ଟି ପଞ୍ଚାୟତ ଅଛି ଆମ ନବରଙ୍ଗପୁର ବ୍ଲକରେ, 13ଟି ପଞ୍ଚାୟତ ଏଭଳିଆ କାର୍ଯ୍ୟକ୍ରମ ଲଗାତାର ଭାବରେ ହୋଇଥିଲା। ଆଉ ସମସ୍ତ ଯେଉଁ ଛାତ୍ରଛାତ୍ରୀ କଳାକାର ଆଉ ଯେଉଁମାନେ ଦେଶିଆ ନାଟକୀତ ଅଛନ୍ତି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ଯେଉଁମାନେ ଲୁକାୟିତ ପ୍ରତିଭାକୁ ଭିତରେ ରଖାଯାଇଥିଲା ତାହାକୁ ଆଜି ବାହାର କରିକିରି ଆଜି ଷ୍ଟେଜ୍ରେ ପ୍ରଦର୍ଶନ କରିଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେହେତୁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇକିରି ବହୁତ ବଡ଼ ଆମର ଉପକାର ହେଇଛି। ଯେହେତୁ କଳାକାରମାନେ ତାଙ୍କର କଳା ସଂସ୍କୃତିକୁ କୌଣସି ପ୍ରକାର ଉପସ୍ଥାପନ କରିପାରୁନଥିଲେ ଏବଂ ଲୋକଲୋଚନକୁ ଆଣିପାରୁନଥିଲେ, ଯେହେତୁ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଯେତେ କଳା ସଂସ୍କୃତି ଲୁକାୟିତ ପ୍ରତିଭା ଥିଲା ଏଇ ଅଞ୍ଚଳର ଆଦିବାସୀମାନଙ୍କର ବା ଜନସାଧାରଣଙ୍କର, ସେ କଳା ସଂସ୍କୃତି ଆଜି ସାମ୍ନାକୁ ଆସିଛି। ସମସ୍ତେ ଅତି ସୁନ୍ଦର ଭାବରେ ତାଙ୍କର କଳା ସଂସ୍କୃତିକୁ ପ୍ରଦର୍ଶନ କରିଛନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ସେ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏବଂ ଏଇଟା ହେଉଛି ଗୋଟେ ସରକାରୀ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଆମର ଏଇ ଅଞ୍ଚଳର ଯେତେ 13ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଆସିକି ଉପସ୍ଥିତ ହୋଇଥିଲେ ଏବଂ ଆମର 13ଟି ପଞ୍ଚାୟତର କଳାକାର ବନ୍ଧୁମାନେ, ଭାଇ ଭଉଣୀ, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ମୁଁ ମୋର ବ୍ୟକ୍ତିଗତ ତରଫରୁ ତଥା ମୋର ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ଏ କାର୍ଯ୍ୟକ୍ରମ ଉପରେ ଯେଉଁମାନେ ଆସିଥିଲେ ଏବଂ କିଛିଟା ସେମାନେ ଶିକ୍ଷା ଅଧ୍ୟୟନ କରିକି ଯାଇଛନ୍ତି, ଆଗାମୀ ଦିନରେ ତାଙ୍କର କଳା ସଂସ୍କୃତି କେମିତି ବଞ୍ଚି ରହିବ ତା ଉପରେ ବହୁତ ବିଶେଷ ଆଲୋଚନା ହୋଇଛି। ମୁଁ ହେଉଛି ଇପ୍ସିତା ପାଢ଼ୀ, ମୁଁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଦିଲ୍ଲୀ ନବରଙ୍ଗପୁର ଆସିଛି। ମୋର ପୋଷ୍ଟ ହେଉଛି ପିଜିଡି କମ୍ପ୍ୟୁଟର ସାଇନ୍ସ। ଆଉ ଆଜି ମୁଁ ପିଲାମାନଙ୍କୁ ନେଇକି ପଞ୍ଚାୟତ ସ୍ତରରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମ୍ ହେଉଥିଲା ସେ ପ୍ରୋଗ୍ରାମ୍ରେ ଆମେ ଅଂଶ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଏହି ପ୍ରୟାସ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆମ ଷ୍ଟୁଡେଣ୍ଟମାନେ ବି ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଏହି ପ୍ରୋଗ୍ରାମ୍ର ଗୋଟେ ପାର୍ଟ ହେଇକି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ମୋର ନମସ୍କାର, ମୋର ନାଁ ନିର୍ମଳ ନାୟକ, ମୁଁ ନବମ ଶ୍ରେଣୀରେ ପଢ଼ିଛି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଦିଲ୍ଲୀ ନବରଙ୍ଗପୁରରେ। ଆଜି ଆମେ ଏଠି ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ଆସିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଠି ପାର୍ଟିସିପେଟ୍ କରିକି ଏତେ ଏନ୍ଜୟ କରିକି ଯାଉଛୁ, ବୋଧେ ହୁଏ ଏଇଟା ଲାଷ୍ଟ ଆମ ପାଇଁ ତ ନେଇକି ଆମେ ଭାବିନଥିଲୁ କି ଆଜି ଆମେ ଏଠି ଆସିବୁ। ଆମର ସ୍କୁଲରେ ବି ସରସ୍ୱତୀ ପୂଜା ହେଉଛି, ସମସ୍ତେ ସେଠି ଏନ୍ଜୟ କରୁଛନ୍ତି କି ଆମେ ଭାବି ବି ନଥିଲୁ କି ଆମେ ଏଠି ଆସିକି ଏତିକି ଏନ୍ଜୟ କରିବୁ। ହୁଏ ତ ସେଠି ସେତିକି ଏନ୍ଜୟ କରୁଥିବି କି ନାହିଁ ଜଣା ନାହିଁ, ବାକି ଆମେ ଏଠି ଆସିକି ବହୁତ ଏନ୍ଜୟ କଲୁ। ତ ସୁକୁମାର ଦାସ, ମୁଁ ଗୋଟେ ଛୋଟ କଳାକାର, ଆଉ ଏଠି ଆଜି ଉଦ୍ଘୋଷକ ଦାୟିତ୍ୱ ଦେଇଥିବାରୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୁଁ ବହୁତ ଖୁସି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା, ଆଉ ଏଠି ଆମର ଦେଶୀୟ ଅଞ୍ଚଳର ନାଟଗୁରୁମାନେ ମଧ୍ୟ ଆସିକିନା ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ କରି ଲୋକମାନଙ୍କୁ ସଚେତନ କରିଥିଲେ, ବହୁତ ଭଲ ଲାଗିଲା। ଆଉ ସ୍କୁଲ ଯେତେ ସବୁ ସ୍କୁଲର ଝିଅମାନେ ପାର୍ଟିସିପେଟ୍ କରିଥିଲେ, ପୁଅମାନେ ମଧ୍ୟ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲା, ଆଉ ଲୋକମାନେ ଫୁଲ୍ ଏନ୍ଜୟ କରିଛନ୍ତି ଆଜିର କାର୍ଯ୍ୟକ୍ରମ। ଆପଣଙ୍କ ଆକ୍ଟରିଂ ବା ଡ୍ୟାନ୍ସିଂ ବିଷୟରେ ଆପଣ କିଛି କହିବେ? ହଁ, ମୁଁ ତ ଛୋଟବେଳୁ ଗୋଟେ କଳାକାର ବୋଲି ତ ବଡ଼ କଳାକାର ନୁହେଁ, ଛୋଟ କଳାକାର ହେଲେ ବି ଆମର ଏଇଠିର ସରପଞ୍ଚ, ଯିଏ ଆମର ଏଇ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ସେ ଭାଇନା ମଧ୍ୟ ଗୋଟେ କଳାକାର, ତାଙ୍କମାନଙ୍କୁ ଦେଖିକିନା ଆମେ ଆଜି ଗୋଟେ ଛୋଟ କଳାକାର ହିସାବରେ ଆଗକୁ ବାହାରୁଛୁ। ମୁଁ ଆଙ୍କରିଂ କରେ, ଆଉ ଆକାଶବାଣୀ ରେଡ଼ିଓ ଷ୍ଟେସନରେ ବି ମଧ୍ୟ ମୁଁ ପ୍ରୋଗ୍ରାମ ଗୁଡ଼ିକ କରେ, ଆଉ ଦେଶିଆ ନାଟ ଲେଖେ, ଦେଶିଆ ଗୀତ ଲେଖେ। ମୁଁ ଗୋଟେ ଡ୍ୟାନ୍ସର ବି, ଆଉ JBR ପ୍ରୋଡକ୍ସନ୍ ବୋଲିକିନା ଗୋଟେ ଆମର ଦୂରା ଗାଁରେ ଆମର ସାଙ୍ଗର ଗୋଟେ ପ୍ରୋଡକ୍ସନ୍ ଅଛି, ସେଠି ମୁଁ 7-8ଟା ଭିଡ଼ିଓ ରୋଲ୍ କରିଛି ମଧ୍ୟ।